नमस्कार। ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ସ୍ୱାଗତ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଚିକେନ ପତ୍ର ପୋଡ଼ା ପତୁଆ ଦେଖିବା, ସେ ପୁଣି ଗ୍ୟାସରେ, ସେ ଢାବା ଷ୍ଟାଇଲରେ ବନେଇବା। ଯଦି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗେ ଲାଇକ୍ ସେୟାର କମେଣ୍ଟ କରିଦେବେ। ଆସନ୍ତୁ ଦେଖିନେବା। ଦେଖନ୍ତୁ ଏଇଠି ମୁଁ ଚିକେନ ଗୋଳେଇବା ପାଇଁ ବଡ଼ ଡେକ୍ଟେ ନେଇଛି। ସେ ପୁଣି 700 ଗ୍ରାମର ଆମର ଚିକେନ ଅଛି। ଦେଖନ୍ତୁ ଏଇଠି ମୁଁ ମସଲାରେ ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି, ଅଦା ଖଣ୍ଡେ, ଏଇଠି ରସୁଣ କିଛି, ଏଇଠି ଦେଖନ୍ତୁ ଗୁଜୁରାତି ଗୋଟେ। ୟାକୁ ଭଲ ଭାବରେ ଶିଳରେ ବାଟି ଆଣିବା। ଆଉ ସୋରିଷ ଦେଖନ୍ତୁ, ପତୁଆରେ ତ ସୋରିଷ ପଡ଼ିବ। ଦେଖନ୍ତୁ ଆମେ ଶିଳରେ ମୁଁ ବାଟି ନେଇ ଆସିଛି। ଏବେ ଗୋଳେଇ ଦେବା। ଦେଖନ୍ତୁ ଏଇଠି ରସୁଣ ମୁଁ କାଟି ନେଇଛି ଛୋଟ ଛୋଟ କରିକି ତା ଫ୍ଲେଭର ପାଇଁ। ଏଇଠି କଞ୍ଚା ଲଙ୍କା, ଏଇଠି ପିଆଜ, ଏଇଠି ଗୋଟେ ଦୁଇଟା ବିଲାତି କାଟି ନେଇଛି। ଆଉ ଏଇଠି ଫାଳେ ଲେମ୍ବୁକୁ ପଛରେ ଦେବା। ୟାକୁ ରଖି ନେଉଛି। ଦେଖନ୍ତୁ ସବୁକୁ ମୁଁ ଭଲ ଭାବରେ ଦେଇ ଦେଉଛି। ଏବେ ଦେଖନ୍ତୁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଏଇଠି ଅଧା ଚାମଚ କାଶ୍ମୀର ଲଙ୍କା ଭଲ କଲର ଆସିବା ପାଇଁ, ଏଇଠି ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ। ଦେଖନ୍ତୁ ଏଠି ମିଶେଇ ନେବା ଭଲ ଭାବରେ। ଏବେ ଦେଖନ୍ତୁ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଏବେ ଆମେ ଲେମ୍ବୁକୁ ଚିପୁଡ଼ି ନେବା। ଏଇଠି ମୁଁ ଦେଖନ୍ତୁ 700 ଗ୍ରାମର ଚିକେନ ଅଛି ବୋଲି ଫାଳେ ଲେମ୍ବୁ ଦେଇଛି। ଲେମ୍ବୁ ଯଦି ନାହିଁ ଭିନେଗାର ଦେଇପାରିବେ। ଦେଖନ୍ତୁ ଏଇଠି 4 ଚାମଚ ସୋରିଷ ତେଲ ଅଛି, ତାକୁ ବି ଦେଇକି ଭଲ ଭାବରେ ଆମେ ଏବେ ଗୁଡ଼େଇ ନେବା। ଦେଖନ୍ତୁ ଏଇଠି ମୁଁ କେମିତି ଗୁଳଉଛି। ଦେଖନ୍ତୁ ଏଇଠି ମୁଁ ଗୁଳେଇ ସାରିଦେଲିଣି। ଏବେ ଆମେ ଅଧଘଣ୍ଟା ପାଇଁ କଭର କରିକି ରଖିନେବା। ଦେଖନ୍ତୁ ଏଇଠି ଅଧଘଣ୍ଟେ ହେଇଯାଇଛି। ଏବେ କଭର କାଢ଼ି ନେବା। ଏବେ ଆମେ ଗ୍ୟାସରେ କରେଇ ବସେଇ ନେବା। ଦେଖନ୍ତୁ ଏବେ ଆମେ ଗୁଳେଇକି ରଖିଥିବା ଚିକେନକୁ ଏବେ କରେଇରେ ଦେଇଦେବା। ଗ୍ୟାସର ଆଞ୍ଚକୁ ପୁରା ହାଇ ରଖିବା। ଏବେ ଆମେ ଢାଙ୍କୁଣୀ ମାରିଦେବା। ଏବେ ଦେଖନ୍ତୁ ଢାଙ୍କୁଣୀ ଖୋଲିକି ଭଲ ଭାବରେ ଚଲେଇ ନେବା। ତାର ଯେତିକି ଜଳୀୟ ଅଂଶ ଅଛି ବାହାରି ଯିବନି। ଦେଖନ୍ତୁ ପୁଣି ଏଠି ଆମେ ଢାଙ୍କୁଣୀ ମାରିବା। ଦେଖନ୍ତୁ ଚିକେନର ଯେତିକି ପାଣି ଅଛି କେମିତି ବାହାରି ପଡ଼ୁଛୁ। ପୁଣି ଆଉଥରେ କଭର କରିନେବା। ଏବେ ପୁଣି ଢାଙ୍କୁଣୀ ଖୋଲିକି ପୁଣି ଚଲେଇ ନେବା। ମଝିରେ ମଝିରେ ଏଇଭଳିଆ ଢାଙ୍କୁଣୀ ଖୋଲିକି ଚଲେଇ ନେବା। ଏବେ ଆଉ ଆମେ ଢାଙ୍କୁଣୀ ମାରିବାନି। ଦେଖନ୍ତୁ ଏଇଠି ଚିକେନର ପାଣି ଶୁଖି ଶୁଖି ଆସୁଛି।
ଏବେ ଆମେ ଗୋଟେ ଚାମଚ ଗରମ ମସଲା ଦେଇଦେବା ଭଲ ଫ୍ଲେଭର ପାଇଁ। ଦେଖନ୍ତୁ ଏଇଠି ପାଣି ପୁରା ଶୁଖିଗଲାଣି। ଏବେ ଆମେ ଆଉ ଗୋଟେ କରେଇ ନେବା। ଆଉ ଦେଖନ୍ତୁ କରେଇରେ ମୁଁ ଶାଳପତ୍ର ଦେଇଛି। ଶାଳପତ୍ର ଟିକେ ଶୁଖି ଯାଇଥିଲା, ମୁଁ ତାକୁ ବତୁରେଇ ନେଇଥିଲି। ଆଉ କରେଇରେ ଦେଖନ୍ତୁ କେମିତି ସେଟ୍ କରିକି ରଖିଦେଇଛି। ଆଉ ସେଇ ଚିକେନକୁ ଆମେ ପତ୍ରରେ ଦେଇଦେବା ଆଉ ଗୋଟେ କରେଇରେ। ଏବେ ଆମେ ତା ଉପରେ ପୁଣି ଶାଳପତ୍ର ଦେଇନେବା। ଦେଖନ୍ତୁ ଏଇ ଟାଇପର ଦେଇନେବା। ଏଥିରେ ଆପଣମାନେ ଚାହିଁଲେ କଦଳୀ ପତ୍ର ବି ଦେଇପାରିବେ, କିନ୍ତୁ ଆମର ଶାଳପତ୍ର ଥିଲା ସେଇଥିପାଇଁ ମୁଁ ଶାଳପତ୍ର ଦେଇଦେଇଛି। ଶାଳପତ୍ରର ବାସ୍ନା ଭଲ ଆସେ। ଦେଖନ୍ତୁ ତା ସାଇଡ଼ରୁ ଆଣିକି ଏଇ ଭଳିଆ କାଠିରେ ଦେଇଦେବେ, କିନ୍ତୁ ପତ୍ର ଯେମିତି ଖସିବନି। ଏବେ ଆମେ ଗୋଟେ ଢାଙ୍କୁଣୀ ଦେଇଦେବା। ଆଉ ଗ୍ୟାସର ଆଞ୍ଚକୁ ମିଡ଼ିୟମରେ ରଖିଦେବା। ଦେଖନ୍ତୁ ଏଇଠି ଗୋଟେ ସାଇଡ଼ ଆମେ ହେଇଯାଇଛି, ଆମେ କେମିତି ନଉଟେଇବା। ଦେଖନ୍ତୁ ଏଇଠି ମୁଁ ନଉଟେଇ ଦେଇଛି। ଆଉ ଥରେ କଭର ଦେଇକି ଆଉ ଅଳ୍ପ ଟାଇମ୍ ପାଇଁ ରଖିନେବା। ଦେଖନ୍ତୁ ଏବେ ଆମେ ପତୁଆକୁ ଖୋଲିକି ଦେଖିବା କେମିତି ହେଇଛି। ଦେଖନ୍ତୁ ଏଇଠି ଗୋଟେ ପରେ ଗୋଟେ ପତ୍ର ମୁଁ ଖୋଲି ନେଉଛି। ଏଇଠି ଦେଖନ୍ତୁ ପତୁଆ ଆମର କେତେ ସୁନ୍ଦର ଦେଖାଯାଉଛି। ପୁରାପୁରି ଢାବା ଷ୍ଟାଇଲରେ ହେଇଛି ଇଏ। ଏବେ ଆମେ ଗୋଟେ ପ୍ଲେଟରେ କାଢ଼ି ନେବା। ଦେଖନ୍ତୁ ମୁଁ ପୁରାପୁରି ଗ୍ୟାସରେ ଚିକେନ ପତ୍ର ପୋଡ଼ା ପତୁଆ ଦେଖେଇଛି। ଯଦି ମୋର এই ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗେ ଲାଇକ୍ ସେୟାର କମେଣ୍ଟ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟିକୁ ଦବେଇ ନେବେ। ଆଉ ମୋ ପ୍ରୋସେସରେ ଚିକେନ ପତୁଆ ଆପଣମାନେ ନିହାତି ଥରେ କରିବେ ଘର। ୟାର ଟେଷ୍ଟ ବି ଭଲ ଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚିକେନ ପତୁଆ। ପୁରାପୁରି ଢାବା ଷ୍ଟାଇଲରେ ହେଇଛି ଚିକେନ ପତୁଆ। ରହିଲି, ନମସ୍କାର, ଜୟ ଜଗନ୍ନାଥ।